ସମ୍ବଲପୁର ଜିଲ୍ଲାରେ କରୋନା ଯେତିକି କାୟା ବିସ୍ତାର କରୁଛି ତାଠାରୁ ଅଧିକ କ୍ରିୟାଶୀଳ ହୋଇଛନ୍ତି ଅପରାଧୀ ଗୋଷ୍ଠୀ ପୋଲିସ୍ ଏବେ କରୋନା ଡ୍ୟୁଟିରେ ବ୍ୟସ୍ତ ରହୁଥିବା ବେଳେ ଅପରାଧୀ ଗୋଷ୍ଠୀ ଏହାର ଭରପୁର ଫାଇଦା ଉଠାଇବାରେ ଲାଗିଛନ୍ତି ଘଟିବାରେ ଲାଗୁଛି ଗୋଟିଏ ପରେ ଗୋଟିଏ ଅଘଟଣ ସହରର ଚେରୁଆପଡ଼ାଠାରେ ଥିବା ଏକ ମାର୍କେଟ କମ୍ପ୍ଲେକ୍ସ ଆଗରେ ବ୍ୟବସାୟୀ ଦେବାଶିଷ ପତିଙ୍କ ଉପରେ ହୋଇଛି ମରଣାନ୍ତକ ଆକ୍ରମଣ କିଛି ଦିନ ତଳେ ଦେବାଶିଷଙ୍କୁ କିଛି ଦୁର୍ବୃତ୍ତ ଦାଦାବଟି ମାଗିଥିଲେ ହେଲେ ଦେବାଶିଷ ତାଙ୍କ କଥା ନ ଶୁଣିବାରୁ ଏଥର ଟଙ୍କା ମାଗିବା ସହ ଧମକ ମଧ୍ୟ ଦେଇଥିଲେ এই ধমক খাতের করে দেবাশিষ গত সতেরো তারিখে নিজ মার্কেট কমপ্লেক্সে অফিসক যাইলে চারিজণ যুবক তাঁর অফিসে পৌঁছতে বেড়ে দুই জন এক রড্রে তাঁর আক্রমণ করে দেবাশিষ আস্ত জন ব্যবসায়ী বি দুর্বৃত্ত বাড়াই আক্রমণের দেবশিষঙ্ই হাত সং ভাঙ্গি যাই বেড়ে অন্য অন্যস্থানের বি আঘাত লাগি তা গুরুতর অবস্থায় বুর্লে ভর্তি করা সেপটে ঘটনা আঠ দিন বিতি যাইলে পুলিশ চুপ রহাভাবে অসন্তোষ বৃদ্ধি পাইছে